ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଜି ହଜବେଣ୍ଡଙ୍କ ସହିତ ବୁଲି ଯାଇଥିଲି ମୁଁ ବାଲିଯାତ୍ରା। ଆଉ ହଜବେଣ୍ଡ ମୋତେ ସୁନ୍ଦର ସୁନ୍ଦର ଖେଳନା ଆଉ ବଢ଼ିଆ ବଢ଼ିଆ ଖାଇବା ଜିନିଷ ସବୁ ଖାଇବାକୁ ଦେଇଥିଲେ। ତ ଏଠି ଆମେ ବୁଲୁ ବୁଲୁ ଦେଖିଲୁ କେଉଁଠି ଗୋଟେ ଦହିବରା ଆଳୁଦମର ବାସ୍ନା ଆସୁଛି। ତ ହଜବେଣ୍ଡ ମୋତେ ଡାକି ନେଇଗଲେ, କହିଲେ ଇଆଡ଼େ ଆସ, ଭଲ ଜାଗାରେ ମୁଁ ତୁମକୁ ଦହିବରା ଖାଇବାକୁ ଦେବି। ତ ମୁଁ ଗଲି, ଦହିବରା ଖାଇଲି। ହେଲେ ଦହିବରା ବହୁତ ସ୍ପାଇସି ଥିଲା। ତ ରାଗ ଲାଗିବାରୁ ହଜବେଣ୍ଡ କ'ଣ କଲେ ନା, ଗୋଟେ ସୁନ୍ଦର ମିଠା ଆଇସ୍କ୍ରିମ୍ ମୋତେ ଆଣି ଦେଇଦେଲେ। କହିଲେ ନିଅ ଏଇଟା ଖାଇଦିଅ, ପାଟି ଭଲ ଲାଗିବ। ତ ମୁଁ ଗୋଟେ ଫଟୋଟେ ଉଠେଇଦେଲି। ତାପରେ ଆମେ ରାମଦୋଳି ଦେଖିଲୁ। ମୁଁ କହିଲି ମୋତେ ଟିକେ ରାମଦୋଳିରେ ବସେଇବ କି? ସେ କହିଲେ ତମେ ଏବେ ଦହିବରା ଖାଇଛ, ବାନ୍ତି କରିଦେବ, ଜମା ବସନି, ଚାଲ ଏଠୁ। କିଛି ନ କହି ଚୁପଚାପ ଆଗେ ଆଗେ ପଳେଇଲେ। ମୁଁ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଗଲି। ତାପରେ ଦେଖିଲି ଏଠି ବଢ଼ିଆ ସୁନ୍ଦର ଖେଳନା ଗାଡ଼ି ବୁଲୁଛି। ମୁଁ କହିଲି ମୋତେ ଟିକେ ବସଉନ। ନା ବା, ତମେ କ'ଣ ଛୋଟ ପିଲା, ଚାଲ ଏଠୁ। ତ ଏମିତି ବୁଲୁ ବୁଲୁ ଆମେ ଏନ୍ଜୟ କଲୁ ବାଲିଯାତ୍ରା। ବହୁତ ଜିନିଷ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ତାପରେ ମୋ ନଜର ପଡ଼ିଲା ଫାଷ୍ଟଫୁଡ଼ ଉପରେ। ସେଠି ଫିସ୍ର ଫାଷ୍ଟଫୁଡ଼ ମିଳୁଥିଲା। ତ ସ୍ୱାମୀ କହିଲେ ଧୈର୍ଯ୍ୟ ଧର, ମୁଁ ଦେଉଛି ଖାଇବାକୁ। ତ ଚିଙ୍ଗୁଡ଼ି ଚପ୍ ଆଉ ମାଛ ଚପ୍ ଆଣିଲେ ଆଉ ଶାନ୍ତିରେ ଖାଇଦେଲି। ତାପରେ ଦେଖିଲି ଚିକେନ୍ ଷ୍ଟିକ୍, ତାକୁ ବି ଖାଇଦେଲି, ବହୁତ ବଢ଼ିଆ ଲାଗିଲା। ତାପରେ ଦେଖିଲି ସମସ୍ତେ ପାଟିରୁ କ'ଣ ଧୂଆଁ ବାହାର କରୁଛନ୍ତି। ମୁଁ କହିଲି ମୋତେ ବି ବାହାର କରିବାର ଅଛି। ତ ହଜବେଣ୍ଡଙ୍କୁ କହିଲି ଆମର ବି ଆଣ ସ୍ମୋକ୍ ବିସ୍କିଟ୍, ଆମେ ଖାଇକି ପାଟିରୁ ଧୂଆଁ ବାହାର କରିବା। ତ ସେ ସ୍ମୋକ୍ ବିସ୍କିଟ୍ ଆଣିଲେ ଗୋଟେ, ଆଉ ସେ ଖାଇଲେ, ମୋତେ ବି ଖାଇବାକୁ ଦେଲେ। ସେ ଟେଷ୍ଟ କରୁ କରୁ କହିଲେ ଠିକ୍ ଅଛି ସୋନି, ତମେ ଭିଡ଼ିଓ କର, ମୁଁ ଖାଉଛି, ତମେ ମୋର ଫଟୋ ଉଠାଅ। ତ ମୁଁ ଭିଡ଼ିଓ କଲି। ସେ ଗୋଟି ଗୋଟି କରି ଖାଉଛନ୍ତି, ମୋତେ ଦେବାକୁ ହିଁ ଭୁଲିଗଲେ। ମୁଁ କହିଲି ଆରେ ଇଏ କି କଥା, ମୋତେ ବି ତ ଦିଅ। ତ ସେ ମୋତେ ଗୋଟେ ଦେଲେ ଆଉ ମୁଁ ବି ଖାଇଲି। ହେଲେ ପାଟିରୁ କେମିତି ଧୂଆଁ ବାହାର କରନ୍ତି ସେଇଟା ମୁଁ ଭୁଲିଗଲି। କୁହୁଡ଼ିରେ ହା ହା କଲା ପରି କଲି, ଜମା ଭଲ ଲାଗିଲାନି। ତାପରେ ଆଇସ୍କ୍ରିମ୍ ଖାଇଲି। ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗିଲା। ମୁଁ ଏମିତି ଆଇସ୍କ୍ରିମ୍ କେବେ ଖାଇନଥିଲି, ଦେଖିଛି ବହୁତ ୟୁଟ୍ୟୁବରେ କିନ୍ତୁ କେବେ ଖାଇନି। ବହୁତ ମିଠା ଥିଲା, ଭଲ ଥିଲା। ତାପରେ ଆମେ ଦେଖିଲୁ କିଛି ଗୋଟେ ଆୟୋଜନ ହେଇଛି ଫଙ୍କସନ୍ର, କିନ୍ତୁ ସେଠି ଗୋଡ଼ ହାତ ଯେହେତୁ କାଟୁଥିଲା ଟିକେ ବସି ପଡ଼ିକି ଖାଲି ଦେଖିବାର ଆକ୍ଟିଂ କଲୁ, ଯେହେତୁ କିଛି ଆରମ୍ଭ ହିଁ ହେଇନଥିଲା। ତାପରେ ଦେଖିଲି ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ ହେଉଥିଲା, ଆଖିଟା ସେଇଠି ଲାଖିଗଲା। ତାପରେ I love Baliyatra ପାଖରେ ଟିକେ ଫଟୋ ଉଠେଇଦେଲି। ସ୍ୱାମୀ କହିଲେ ତମେ ଏକା ଏକା ଫଟୋ ଉଠେଇବ କି, ମୋ ସହିତ ବି ଟିକେ ଉଠାଅ। ତ ତାଙ୍କ ସହିତ ଫଟୋ ଗୋଟେ ଦୁଇଟା ଉଠେଇଦେଲି। ତାପରେ ଚିକେନ୍ ପତ୍ରପୋଡ଼ା ଖାଇଦେଇ ବହୁତ ଖେଳନା ଜିନିଷ ଦେଖିବାକୁ ପଳେଇଲୁ। ଚିକେନ୍ଟା ବହୁତ ଭଲ ଥିଲା। ତାପରେ କାଠ କଣ୍ଢେଇ ଗୁଡ଼ାକ ଦେଖିଲୁ। କାଠ କଣ୍ଢେଇ ବହୁତ ସୁନ୍ଦର ଥିଲା, ଇଚ୍ଛା ହେଉଥାଏ ସବୁ ନେଇଯିବାକୁ, କିନ୍ତୁ ସବୁ ନେଇଗଲେ ଘରେ ପୁଣି ରଖିବି କେଉଁଠି? ସେଥିପାଇଁ ଖାଲି ଗୋଟେ ଛୋଟର କ୍ରିଷ୍ଣା ମୂର୍ତ୍ତି ନେଇକି ଆସିଲି। ଆଉ ଚାବି କଡ଼ିଆ ମୋର ବହୁତ ପସନ୍ଦ, ତେଣୁ 2 4ଟା ଚାବି କଡ଼ିଆ ଆଣିଲି। ଗୋଟେ ସ୍କୁଟି ଚାବି କରିବି, ଗୋଟେ ଗଡ଼ରେଜ ଚାବି କରିବି, ଆଉ ଗୋଟେ ଲକର ଚାବି କରିବି। ତାପରେ ଏମିତି ବୁଲୁ ବୁଲୁ ସ୍ୱାମୀ କହିଲେ ବାସ୍ ଗୋଟେ ଜାଗାରେ କ'ଣ ଲାଖିକି ରହିବ, ଆଗକୁ ଚାଲ। ତ ସେ ଆଗେ ଆଗେ ପଳେଇଲେ। ମୁଁ କହିଲି ଆରେ ମୋତେ ତ ନେଇକି ଯାଅ। ଦେଖିଲା ବେଳକୁ ମୋର ନଜର ପଡ଼ିଲା ଆଚାର ଉପରେ, ବ୍ରହ୍ମପୁର ଆଚାର ବହୁତ ଟେଷ୍ଟି। ମୁଁ କହିଲି ଆଚ୍ଛା ମୋତେ ଟିକେ ଆଚାର ଦେବ କି, ମୁଁ ଘରକୁ ନେବି? ସେ କହିଲେ ବାପରେ ପେଟ କାଟିବ। ଏଗୁଡ଼ାକ ବି ବହୁତ ସୁନ୍ଦର ଥିଲା, ହେଲା ରେଟ୍ ବହୁତ ଥିବାରୁ ମୋ ମନ ଦୁଃଖ ହେବା ସହିତ ବୁଦ୍ଧଦେବଙ୍କ ମନ ବି ଦୁଃଖ ହେଇଗଲା। ତାପରେ ମୋତେ ଖୁସି କରିବା ପାଇଁ ସ୍ୱାମୀ ମୋତେ ଦେଲେ ମିଲେଟ୍ର କାକେରା ପିଠା, ବହୁତ ଟେଷ୍ଟି ଥିଲା, ଭଲ ଲାଗିଲା, ଖାଇଦେଲି। ଆଉ ଏ କ୍ୟୁଟ୍ ମାଉଁଟାକୁ ନେଇକି ପଳେଇ ଆସିଲି। ଆମର ବାଲିଯାତ୍ରା ବୁଲାବୁଲି ଶେଷ ହେଲା, ପୁଣି ଯିବୁ ଶନିବାର।